ବିଜୟଶ୍ରୀ ରାଉତରାଓ ନାହାନ୍ତି, ତାଙ୍କ ବାପା ନୀଳମଣି ରାଉତରାଓଙ୍କ ସହିତ ମୋର ସମ୍ପର୍କ ହୁଏ 50 ବର୍ଷ ପୂର୍ବରୁ। ସେ ମୁଖ୍ୟମନ୍ତ୍ରୀ, ମୁଁ MLA ମନ୍ତ୍ରୀ, ବିଜୟଶ୍ରୀ ରାଉତ ତାଙ୍କ ଘରେ ବଡ଼ ଭାଇ ସାନ ଭାଇ ସମ୍ପର୍କ, ସେ ମୋତେ ପୁଅ ଭଳିଆ ଦେଖୁଥିଲେ। ନୀଳମଣି ରାଉତରାଓ ଅତି ଶିକ୍ଷିତ ଫ୍ୟାମିଲି, ଓଡ଼ିଶାର ଗୋଟେ ଅଦ୍ୱିତୀୟ ଫ୍ୟାମିଲି, ଯେଉଁ ଫ୍ୟାମିଲି ସ୍ୱତନ୍ତ୍ର ଓଡ଼ିଶା ଆଣିବା ପାଇଁ ନୀଳମଣି ରାଉତରାଓଙ୍କ ଦାନ, ଫ୍ରିଡ଼ମ ଫାଇଟର ହିସାବରେ ସ୍ୱାଧୀନତା ଆଣିବା ପାଇଁ ଦାନ ଅତୁଳନୀୟ। ସେ ତାଙ୍କ ଜୀବନରେ ଅତି ସରଳ, ଅତି ଭଦ୍ର, ୱାସ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ସପ୍ଲାଇ ବିଭାଗ, ନୀଳମଣି ରାଉତରାଓ ଏବଂ ମୁଖ୍ୟମନ୍ତ୍ରୀ, ସେଣ୍ଟରରେ ହେଲ୍ଥ ମିନିଷ୍ଟର, ଇଏ ମଧ୍ୟ କମ୍ ନୁହଁ, 6 ଥର ବିଧାୟକ ବିଜୟଶ୍ରୀ ରାଉତରାଓ, ମନ୍ତ୍ରୀ ବାରମ୍ବାର, ଜଙ୍ଗଲ ମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ, ବହୁ ବିଭାଗ ନେଇଛି। ଅତି ସରଳ, ଅତି ଭଦ୍ର, କାମୁକା ଫ୍ୟାମିଲି, ଗୋଟେ ରୟାଲ ଫ୍ୟାମିଲି ଓଡ଼ିଶାର, ଗୋଟେ ରୟାଲ ଫ୍ୟାମିଲି କେତେ ଜଣ ଭିତରେ ନୀଳମଣି ରାଉତରାଓ ଫ୍ୟାମିଲି, ତା ଭିତରେ ତାଙ୍କ ପୁଅ ଆମ ସାନ ଭାଇ ବିଜୟଶ୍ରୀ ରାଉତରାଓ, ସେ ତ ଆଉ ନାହାନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ, ହେ ଜଗନ୍ନାଥ ଆଲା ଯୀଶୁ ବୁଦ୍ଧ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ତାଙ୍କ ନିଜ ଗୋଡ଼ରେ ଠିଆ ହେବେ। ଆମର ପ୍ରିୟ ନେତା ବିଜୟଶ୍ରୀ ରାଉତରାଓ ଆମମାନଙ୍କୁ ଛାଡ଼ିକି ଚାଲିଗଲେ ଆମେ କେବେ ଭାବିନଥିଲୁ ସେ ଆମମାନଙ୍କୁ ଛାଡ଼ିକି ଏତେ ଶୀଘ୍ର ଚାଲିଯିବେ। ଦୀର୍ଘ 35 ବର୍ଷ 40 ବର୍ଷ ଧରି ତାଙ୍କ ପରିବାର ସହିତ ରାଜନୈତିକ ସମ୍ପର୍କ, ତାଙ୍କ ବାପାଙ୍କ ଠାରୁ ଦିଗ୍ଦର୍ଶନ ଆମେ ରାଜନୀତି ଆରମ୍ଭ କରିଥିଲୁ ଏବଂ ଆମର ନେତା ଥିଲେ ବିଜୟଶ୍ରୀ ରାଉତରାଓ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ। ଆମେ ମଧ୍ୟ ରାଜନୀତିରେ, ମୁଁ ମୂଳ ଜେନା ଯେ ଭଦ୍ରକ ବ୍ଲକ୍ର ଚେୟାରମ୍ୟାନ୍ ଯେତେବେଳେ ହେଲି, ତାଙ୍କର ମଧ୍ୟ ବହୁତ ଦାନ ଥିଲା ଭଦ୍ରକ ବ୍ଲକ୍ର, ଏବଂ ସବୁବେଳେ ସେ କର୍ମୀଙ୍କୁ ସାହାଯ୍ୟ କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଜଣେ ଦରଦୀ ମଣିଷ ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ବହୁତ କ୍ଷତି ହେଲା ଏବଂ ସାରା ରାଜ୍ୟରେ ମଧ୍ୟ କ୍ଷତି ହେଲା। ବିଶେଷ କରିକି ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଯେତେବେଳେ BJD ତିଆରି ହେଲା, ଆଗେ ସର୍ଜନା ତାଙ୍କ ଘରେ ହୋଇଥିଲା, ସେ ଥିଲେ ମୁଖ୍ୟ ପୁରୋଧା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଆଜି ଏତେ ବଡ଼ ଆକାର ଧାରଣ କରିଛି। ପୁଣି ଥରେ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ ଯେ ତାଙ୍କର ଅମର ଆତ୍ମାରେ ସଦ୍ଗତି ହେଉ, ସେ ଉପରୁ ରହିକି ଆମ ପ୍ରତି ଆଶୀର୍ବାଦ ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ସାହସ ଦିଅନ୍ତୁ। ଆଜ୍ଞା, କ'ଣ କହିବେ? ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ବିଶେଷ କରି ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋର ମୋ ପରିବାର ପାଇଁ ମଧ୍ୟ ବହୁତ ବଡ଼ କ୍ଷତି, କାରଣ ଅତୀତରେ ଡକ୍ଟର ଦାମୋଦର ରାଉତ ହୁଅନ୍ତୁ, ବିଜୟଶ୍ରୀ ରାଉତ ହୁଅନ୍ତୁ, ଏମାନେ ଭାତୁଥିଲେ ବଡ଼ ଭାଇ ସାନ ଭାଇ ହିସାବରେ, ଯାହା ଯାହା ମୁଁ ଦେଖିଆସିଛି, ତା ଆଜି ଅନୁଭବ କରୁଛୁ ବାପାଙ୍କ ବ୍ୟସ୍ତତା ଦେଖିକି। ଏ ବୟସରେ ମଧ୍ୟ ସେମାନେ ରହିପାରୁନାହାନ୍ତି ଘରେ, ସେ କହୁଛନ୍ତି ମୁଁ ଯିବି, ମୁଁ ବଡ଼ କଷ୍ଟ ତାଙ୍କୁ ଅଟକେଇଛି ଆଜି। ଇଏ ଗୋଟେ ଏରା ଥିଲା ଆଜ୍ଞା, ସେ ସମୟଟା ମୁଁ ଦେଖିଛି ଆଖି ଆଗରେ, ବହୁତ ବଡ଼ କ୍ଷତି। ଭଗବାନ ପାଇଁ ପ୍ରାର୍ଥନା କରୁଛି, ତ ପରିବାରକୁ ଶକ୍ତି ଦିଅନ୍ତୁ, ଆମେ ତ ସବୁ ସମୟରେ ଅଛୁ ସାଙ୍ଗରେ, ଜିତୁ ମୋ ସାନ ଭାଇ ତ ତା ସାଙ୍ଗେ ସାଙ୍ଗେ ଅଛି, ଆମେ ସମସ୍ତେ ଅଛୁ, ସମଗ୍ର ପରିବାର, ବିଜୁ ଜନତା ଦଳ ପରିବାର ପାହାଡ଼ ବୋଲି ଠିଆ ହୋଇଛୁ। ଏତିକି ଅମର ଆତ୍ମା ସଦ୍ଗତି କାମନା କରୁଛୁ। ଏମିତି ହେବାର ନଥିଲା, ଏମିତି କୌଣସି ବଡ଼ ଅସୁସ୍ଥତା ନଥିଲା, କିଛି ନଥିଲା, ହଠାତ୍ କୋଭିଡ଼ ହେଲା, ଗଲେ 3 ଦିନ ତଳେ ଖବର ପାଇଲୁ ଡେଭଲପ୍ କରୁଛି, ସ୍ୱାସ୍ଥ୍ୟ ନୁହଁ ଉନ୍ନତି ହେଉଛି, ଆଜି ହଠାତ୍ ଖବର ପାଇଲୁ। ଓଡ଼ିଶା ରାଜନୀତିର ଜଣେ ବରପୁତ୍ର, ଜଣେ ବରିଷ୍ଠ ରାଜନେତା, ଜଣେ ଶିକ୍ଷାବିତ୍, ଜଣେ ବହୁ ଗୁଣର ଅଧିକାରୀ, ସେ ଆଜି ତାଙ୍କର ପରଲୋକ ହୋଇଛି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପରିବାରର ଜଣେ ସଦସ୍ୟ, ମୋର ଜଣେ ସେ ବ୍ୟକ୍ତିଗତ ବନ୍ଧୁ, ମୋ ସ୍ୱର୍ଗତ ପିତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ସେ। ତାଙ୍କ ଦେହାନ୍ତରେ ଆଜି ସାରା ଓଡ଼ିଶାବାସୀ ମର୍ମାହତ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସେତିକି ଭଗବାନ ଶକ୍ତି ଦିଅନ୍ତୁ, ଏହିପରି ଏକ ଦୁଃଖଦ ଘଡ଼ିକୁ ସେ ସହନ କରିପାରିବେ।